सब तो जे जड़े गले तू स्वाटी मेघ वर्षा उदा उठ कौन मरी जा जा घुरी खोला अरे अंडीप चाउलू अंडीप आ तबे संभव नाई मो मेघ वर्ष फेरी जाबे कहूचे तबे मत फेरी जाबे कहूच अरे अंडीप मु कुआडे बंझा बसई देलु तो भल कथा कहली गंधेला ए तो कौन इंद्र का माउस को भाई आ ढोल बजे की मेघ वर्षा को फेरे हां फेरे तभी फेरे त खाके तू फेरे हां कान हो तो फेरे देखा कि फेरे मुझे जा जा देखी जा देखी मत ए पिंडा हमरा भाई बकरा बसी देखी मत पिंडा बसी देखी भाई बकरा बसी देखुनो माइचा मो कहू फेरे तभी मो ढोल बने मेघ वर्षा पवन सब फेरी जिवे हेरी जाइथिबा मेघ पुणी बस्ती को फेरिबो नाही बाबू चाली मेघ पुणी एकाठी हो नाही बाबू आउ चाली मेघ एकाठी होबोनी बाबू देखो उठो उठो मेघ वर्ष को फेराई जाइछि आंधी कोटी जाइछि आउ मेघ आंधी नाही अरे बस्ती भाई माने आसो समत खुशी रे पुरे भाईबा उठो बजे भी समत बेद अप नाचिबा कोई बस तू एडी चौराहा की बजुटी मेरे बारे कुछ किसी को कौन है चीलो ये कोई अब किए कौन कोई लेकिन मन मारी कोसु अला आसुन पुले भाईबा मु ढोल बजे बितु नाचिबो ए कोई आ नाचिबो से घर पुआ मते कलंके ने सजे देला
ସବୁବେଳେ ଛାଇରେ ଆମେ ବାଲିରେ ଲୁଚି ଲୁଚିକା ଭାତ ତରକାରୀ ସବୁ ରାନ୍ଧୁଥିଲେ। ଯୋଉ ଜାଗା ସୁଖ ଦେଇଥିଲା ସେଇ ଜାଗା ପୁଣି ଦୁଃଖ ଦେଲା ନା। ଆଲୋ ଆଖି ଲୁହ ନଈ ସୁଅକୁ ବି ପଡ଼ିଗଲା। କିଛି କହନା ଲୋ ତୁ ମୁଗ ହେଇଯାତୁ ଏସବୁ ଶୁଣିପାରିବିନି ଏତେ ସବୁ ଘଟଣା ଘଟିକା। ଆରେ ଏଇଠି ରହି ମୁଁ କିଛି ବି ଜାଣିପାରିଲିନି। କେମିତି ଜାଣିଥାନ୍ତୁ ତୁ ତ ମେଘକୁ ଫେରୁଥିଲୁ ନା? ଏଇ ଦେଖ ମେଘ ଫେରିଗଲା, ରାଜକୁ ବି ଫେରିଗଲା, ଏଥର ମତେ ବି ଫେରିବାକୁ ପଡ଼ିବ। ମତେ ଆଣି ଦୌଡ଼ିକି ବିଷ ଦେଇପାରିବ। ସେଟା କହନା ବଞ୍ଚିବୁ ତୁ ବଞ୍ଚିବୁ। ଯଦି ବଞ୍ଚିବି ତାହେଲେ ମତେ ରାଜା ପୁଅର ଗୋଟା ମୁଣ୍ଡ ଦରକାର। କହ ଦେଇପାରିବୁ ମତେ? ତୁ ପତ୍ରିକା ଟଙ୍କା ତୁ ଯାଇଥିଲୁ ସେଇ ପତ୍ରିକା ଟଙ୍କା ଆଜି ସକାଳୁ ସକାଳୁ ମରିଗଲା। କେମିତି ତା ପୁଅର ଗୋଟା ମୁଣ୍ଡ ଆଣି ତୋ ହାତରେ ଧରେଇଲି। ତୋର କିଛି ବି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। କଣ କରିବୁ? ତୋରି ଆଖି ସାମ୍ନାରେ ମୁଁ ଥାନାକୁ ଯିବି। ସେଇ ରାଜା ପୁଅକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି। ତତେ ଛାଡ଼ିଲେ ତ ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ ନା? ଆଗରୁ ଜାଣି ସାର ପାଖକୁ ଫୋନ କରିଥିଲି। ସାର କଣ ଯାହାର ସେଇଆ ମାରିକି ନଈ ବାଲିରେ ଏମିତି କଥା ହବ ତାକୁ କେହି କଣ ଭବା କରିପାରିବେନି। ଆଉ କାହାକୁ ରଜା ଘର ପାଠ ଛଅ ଦୁନେ ଭାଇର ପାଠ ପଢା ବନ୍ଦ ହେଇଯିବ। ମଜା ବୁଝିବା ପାଇଁ ଗଛ ମୂଳ ଯିବାକୁ ପଡିବ। ଚିନ୍ତା କର, ଭଲ ଭାବରେ ଚିନ୍ତା କର। ଘର ପାଠ ପଢ଼ିছিল କହି ଯାହା କହିବେ ମାନିବି। ଉଠ କହିଲେ ଉଠିବି, ଆଉ ବସ କହିଲେ ବସିବି। ମୋ ଆଖି ଆଗରେ କିଛି ଘଟିଗଲେ ମୁଁ ଟିକେ ପ୍ରତିବାଦ କରିପାରିବିନି। ହଁ, ଏସବୁ କଣ ଘଟିଛି ମୁଁ କିଛି ଦେଖିନି, କିଛି ଜାଣିନି। ମୁଁ କିଛି ଦେଖିନି। ଦୁଃଖ ଯାହାରା ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ ଗାଈ କହ ହାରିବ ଲୁହ, ସୁଖ ଦେଲେ ରେ ଧୋକା। ଶିଖିଛି ଯିଏ କଟବାଟରେ, ଶିଖିଛି ଯିଏ